ଗୋଡ ପାଇଁ ଚାଲିଲାକୁ ଟିକେ ଭଲ ଲାଗୁଛି, ଭଲ ଲାଗୁଛି ଏତେ ବାଟ ଚାଲିବେ। ସାଇକେଲ ଟି ନନା ଆଇଲେନି, ଚାଲିକିରି ଏତେ ବାଟ ଯିବେ କଣ କରିବା, ପାଖ ବାଟ ଆଉ ଏଇଠି ବାଟ ଚାଲିଯିବି। ଜଜମାନଙ୍କ ଘରକୁ ଆସିବା ନିହାତି ପକ୍ଷେ ଆବଶ୍ୟକ ଆବଶ୍ୟକ। ଗ୍ରହ ବିପ୍ର ମାନେ ଘରକୁ ଆସିଲେ ପିଲାମାନଙ୍କୁ ଆଶୀର୍ବାଦ କଲେ ବହୁତ ପୁଣ୍ୟଫଳ ପୁଣ୍ୟଫଳ ମିଳେ। ହଁ, ଏବେ ଯିବେ କୁଆଡ଼େ? ଯିବେ ଆପଣଙ୍କର ଏଇ ମୌଜା ପୁରୀ ବସପୁର ପର୍ଯ୍ୟନ୍ତ ଯିବେ। ସାଇକେଲଟା ନେଇ ଆସିଥିଲେ ଭଲ ହେଇଥାନ୍ତା ଟିକେ, କାରଣ ବୟସ ହେଇଗଲାଣି ନା। ହଁ, ଏ ଗୋଡ଼ ପାଇଁ ଚାଲିଲାକୁ ଟିକେ ଭଲ ଲାଗୁଛି, ଭଲ ଲାଗୁଛି ଏତେ ବାଟ ଚାଲିବେ। ହଉ ଯାଆନ୍ତୁ, ଆପଣଙ୍କର ଯଦି ଇଚ୍ଛା ଶକ୍ତି ଅଛି ତାହେଲେ ଭଲ ଲାଗିବ, ଆସନ୍ତୁ, ଶରୀର ଟିକେ ଭଲ ଲାଗିବ। ହଁ, ଆଉ ଏବେ ଚାଲିଛି ତ କୀର୍ତ୍ତନ ଫିର୍ତ୍ତନ ସବୁ? ହଁ ହଁ, କୀର୍ତ୍ତନ ଚାଲିଛି। ହଉ ଆସନ୍ତୁ। ଆଜି ଖଳାରେ ଧାନ ବାଡ଼େଇବା ହେଉଛି। ଗତ ବର୍ଷ ଗୋଟେ ଛୋଟ ମେସିନ୍ ଆସିଥିଲା, ସେ ମେସିନ୍ରେ ଧାନ ବାଡ଼ା ଚାଲିଛି ଏବଂ ଧାନ ବାଡ଼ିଆ ସରିଲେ ଧାନ ଉଡ଼ାଉଡ଼ି ହେବ। ହାଇବ୍ରିଡ଼ ଧାନ ଯେଉଁ ଆମର ଏ ବର୍ଷ ବିଲରେ ହେଇଥିଲା ସେ ଧାନ ଅମଳ ପାଇଁ ଚାଲିଛି ଯୋଜନା। ଧନ୍ୟବାଦ। ସେପଟେ ପକା, ପୁଅ ଝିଅ ଆମର ଧାନ ବୋଇ ନେଇ ଆସୁଛନ୍ତି।
एक दुई तीन चार पाँच छः सात आठ नौ दस एगार बार बस्ता है ताको फुल फुल पूरे देले आठ बस्ता खंड हम आज ब्लॉग को ये समाप्त कली पुणी नेक्स्ट ब्लॉग रे आप सहित देखा हे चैनल टी सब्सक्राइब करेंगे वीडियो टी लाइक करेंगे अन्य मानक सेयार करेंगे जय जगन्नाथ धन्यवाद।